ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ପିଲା ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏ ବ୍ଲଗରେ ଆମେ ଦେଖିବା ଏବେ ପିଜିରେ ଆମେ ତଳେ ରୋଷେଇ କରିଥିଲୁ ସାଙ୍ଗ ଓ ମୁଁ ମିଶିକି ଅଣ୍ଡା ଭୁଜିଆ ଓ ରୁଟି। ଚାଲନ୍ତୁ ଆଜି ଖିଆ ପିଆର ଗୋଟିଏ ବ୍ଲଗ ହେବ। ଅଣ୍ଡା ଭୁଜିଆ ଓ ରୁଟି ଖାଇବା, ମଜା ନେବା ସାଙ୍ଗମାନେ। ଆପଣମାନେ ଏମିତି ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଏମିତି ନୂତନ ବ୍ଲଗ ସବୁ ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଚାଲନ୍ତୁ ଡାଇରେକ୍ଟ ଖାଇବାରେ ଦେଖା ହେବା। ଇଏ ଦେଖନ୍ତୁ ସାଙ୍ଗମାନେ, ଆଜିର ମେସ୍ର ଖାଇବା ଥିଲା ଏମିତି ରୁଟି ଓ ଚାଲନ୍ତୁ ରୁଟିକୁ ନେବା ଓ ଆମେ ବନେଇଥିବା ଅଣ୍ଡା ଭୁଜିଆ ଖିଆପିଆ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଶୋ ପାଇଁ ମୁଁ ଗୋଟିଏ ଧଣିଆ ପତ୍ର ଉପରେ ପକେଇ ଦେଇଛି। ଚାଲନ୍ତୁ ଦେଖନ୍ତୁ ଭାଇ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ହଷ୍ଟେଲରେ ଏଇସବୁ ଖାଦ୍ୟ ମିସ୍ ଲାଗେ ବହୁତ। ଦେଖନ୍ତୁ ହଳଦିଆ ଓ ପୁରା ଜୁସି ଷ୍ଟାଇଲ। ଓ ସାଙ୍ଗମାନେ, ବହୁତ ତେଲ ମଧ୍ୟ ଭାସୁଅଛି। ହସ ପ୍ରଥମ ବାଇଟ୍ ସାଙ୍ଗମାନେ, ସ୍ୱାଦରେ ପୁରା ଏକ ନମ୍ବର ସାଙ୍ଗମାନେ। ପୁରା ଏନ୍ଜୟ କରି ଆଜି ଖିଆ ହେବ ସାଙ୍ଗମାନେ। ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ଚାଲନ୍ତୁ ଆଉ ଗୋଟିଏ ବାଇଟ୍ ନେବା। ଇଏ ପୁରା ଶାନଦାର ବାଇଟ୍, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣମାନେ ମଧ୍ୟ ଘରେ ଥିଲେ ଏହିପରି ଖାଦ୍ୟ ତିଆରି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ସାଙ୍ଗମାନେ। ଚାଲନ୍ତୁ ଆଉ ଗୋଟିଏ ବାଇଟ୍ ନେବା। ଏବେ ଦେଖନ୍ତୁ ଅଣ୍ଡା ଭୁଜିଆର ଟେକ୍ସଚର, ମଝିରେ ଟମାଟୋ ଗୋଟେ ଦିଟା ଦେଖାଯାଉଛି, ଧଣିଆ ପତ୍ର, ବହୁତ ସୁନ୍ଦର ସାଙ୍ଗମାନେ, ବହୁତ ସୁନ୍ଦର। ଚାଲନ୍ତୁ ନେକ୍ସଟ ବାଇଟ୍ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ବନା ହୋଇଅଛି। ନେବା ଏଇଟା ବଡ଼ ବାଇଟ୍ଟା ସାଙ୍ଗମାନେ, ବହୁତ ବଡ଼ ବାଇଟ୍ ବର୍ତ୍ତମାନ ନେବା ଆମେ। ଚାଲନ୍ତୁ। ବହୁତ ଟେଷ୍ଟ ସାଙ୍ଗମାନେ, ବହୁତ ଟେଷ୍ଟ। ଆପଣମାନେ ଆମ ଚ୍ୟାନେଲରେ ଏହିପରି ଭାବରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ମୋ ଡେଲି ଲାଇଫରେ କ'ଣ ଘଟୁଛି, ହଷ୍ଟେଲ ଲାଇଫ୍ ଏସବୁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ ଖିଆପିଆ ଚାଲିଛି। ଏମିତି ଖାଇବା ଯଦି ବାହାରେ ଖାଇବେ ନା, ବହୁତ ଶାନ୍ତି ଲାଗେ ସାଙ୍ଗ।